ଆମେ ତ ବାଧ୍ୟ ହେଇକି ଦେବୁ, କାରଣ ଆମ ଭଉଣୀମାନେ ଆମର ଆମେ ଏକାଠି କଣ୍ଟ୍ରା ଅଙ୍ଗନବାଡ଼ି ୱାର୍କର ଭାବରେ ନିଯୁକ୍ତି ପାଇଥିଲୁ, ଆମରି ଭଉଣୀମାନେ ସେମାନେ ରେଗୁଲାର ଦରମା ପାଇଲେଣି, ଆମ ପଛରେ ଯେଉଁ ଭଉଣୀମାନେ ଯାଇଛନ୍ତି ସେମାନେ ମଧ୍ୟ ରେଗୁଲାର ଦରମା ପାଇଲେଣି, କିନ୍ତୁ ଆମେ ଯେଉଁ 10 ମସିହାରେ ଯେଉଁମାନେ ନିଯୁକ୍ତି ପାଇଥିଲୁ ବହୁତ କମ୍, କିନ୍ତୁ ସେମାନଙ୍କର ଆମ ରେଗୁଲାର ଏପର୍ଯ୍ୟନ୍ତ କରାଯାଉନି। କାରଣ ଆମେ ଦେଖୁଛୁ, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମ କଥା ବି ସରକାର ଶୁଣନ୍ତୁ, ଆମକୁ ରେଗୁଲାର କରାଯାଉ, ନହେଲେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଡିମାଣ୍ଡ କ'ଣ ରହୁଛି? ଆମ ଡିମାଣ୍ଡ ରହୁଛି ଆମକୁ ସରକାରୀକରଣ କରାଯାଉ।